ବହୁତ ଭଲ ଟିମ୍, ମୁଁ ସେ କହିଲି ବହୁତ ଭଲ ଟିମ୍ କାମ କରୁଛନ୍ତି। ମୋର ସେତିକି ଆଶା କି ସେ ଟିମ୍ଟା ଗୋଟେ ନୂଆ ଟିମ୍ ହିସାବରେ କାମ କରୁଛନ୍ତି, ଯେହେତୁ ପ୍ରଡ୍ୟୁସର ଡାଇରେକ୍ଟର ନୂଆ ବଟ୍ ଆଉ ସବୁ ପୁରୁଣା ନେଇଛନ୍ତି। ସୋ ମୋର ସେତିକି ଆଶା କି ଫିଲ୍ମଟା ଭଲ ହେବ, ଫିଲ୍ମଟା ସେତିକି ଭଲ ଚାଲିବ। ଆମ ଫ୍ରମ୍ ମି ଟୁ ୟୁ ପୁରା ଟିମ୍ ତରଫରୁ ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆପଣଙ୍କ ନିକଟସ୍ଥ ହଲ୍କୁ ଯାଇକି ଫିଲ୍ମଟିକୁ ଦେଖନ୍ତୁ, ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଶା କରୁଛି ଏଇଟା ଦେଖିବା ପରେ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଏଇଟା କେଉଁ ବି ସିନେମାରୁ କପି ହେଇନି ଯେଉଁଟାକି ସମସ୍ତେ ଭାବନ୍ତି, ତ ଏଇଟା ଆପଣଙ୍କୁ ବହୁତ ହି ଭଲ ଲାଗିବ। ଏଥିରେ ଷ୍ଟୋରି ବହୁତ ହି ଭଲ ଅଛନ୍ତି। ଫ୍ରମ୍ ମି ଟୁ ୟୁ ଗୋଟେ ୟୁନିକ୍ ଫିଲ୍ମ ହେବ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଆଉ ଏଇ ଫିଲ୍ମଟା କୌଣସି ସାଉଥ୍ ମୁଭିରୁ କପି ବି ହେଇନି, ରିଅଲ୍ ଷ୍ଟୋରିକୁ ନେଇ କରାହେଇଛି। ଏଇଟାର ଡାଇରେକ୍ସନ୍ ଦେଇଛନ୍ତି ଆମର ହେମନ୍ତ କୁମାର ସାହୁ ସାର୍। ଆମେ ଆଶା କରୁଛୁ ଯେ ଏଇ ଫିଲ୍ମଟି ଆପଣଙ୍କୁ ବହୁତ ଭଲ ଲାଗିବ, ତ ଆପଣ ଆପଣଙ୍କ ନିକଟସ୍ଥ ହଲ୍କୁ ଯାଇ ଦେଖନ୍ତୁ, ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଥ୍ୟାଙ୍କ ୟୁ। ମୁଁ ହେଲି ଲିଜା ସାହୁ, ଏଇଟା ମୋର ଫାର୍ଷ୍ଟ ମୁଭି ଫ୍ରମ୍ ମି ଟୁ ୟୁ। ଯେହେତୁ ମୋର ଫାର୍ଷ୍ଟ ମୁଭି ଏଇଟା, ମୋର ଏଥିରେ ଗୋଟେ ମେଜର୍ କ୍ୟାରେକ୍ଟର ରହିଛି ଯେଉଁଟାକି ମୋର ବିଶ୍ୱାସ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏ ଫିଲ୍ମର ଡାଇରେକ୍ଟର ସାର୍ ହେଉଛନ୍ତି ହେମନ୍ତ କୁମାର ସାହୁ। ମୋତେ ମୁଁ ନିଜକୁ ଲକି ଫିଲ୍ କରୁଛି କି ଏତେ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ ମୋତେ କାମ କରିବାକୁ ସୁଯୋଗ ମିଳିଛି, ବହୁତ ଖୁସି ଲାଗୁଛି। ପ୍ରିମିୟର ଶୋ ବହୁତ ହି ଖୁସି ଲାଗୁଛି। ସମସ୍ତଙ୍କୁ ଗୋଟେ କଥା କହିବି, ସମସ୍ତେ ପ୍ରିମିୟର ଦେଖନ୍ତୁ ଏଣ୍ଡ ସେତିକି ଭଲ ପାଇବା ଦିଅନ୍ତୁ, ଏଣ୍ଡ ଆମକୁ ସେତିକି ବେଷ୍ଟ ୱିଶେସ୍ ଦିଅନ୍ତୁ, ଏଣ୍ଡ ସମସ୍ତେ ମୁଭି ଦେଖିବା ପାଇଁ ଆସନ୍ତୁ। ବହୁତ ବଢ଼ିଆ, ସମସ୍ତଙ୍କ କ୍ୟାରେକ୍ଟର ଭଲ ଲାଗେ, ବହୁତ ଭଲ ଥିଲା ପିକ୍ଚରଟା, ବହୁତ ବଢ଼ିଆ ହେଇଛି ମି ଟୁଟା। ଆଉ ହିରୋ ହିରୋଇନ୍ ତା ସାଙ୍ଗରେ ବି ଯେଉଁମାନେ ଭାଗ ନେଇଛନ୍ତି, ପାର୍ଟିସିପେଟ୍ କରିଛନ୍ତି, ସମସ୍ତଙ୍କର ରୋଲ୍ ବହୁତ ଭଲ ହେଇଛି। ଆଉ ମୋର ରିକ୍ୱେଷ୍ଟ, ସମସ୍ତେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଫିଲ୍ମଟା ମସ୍ତ ହେଇଛି। ପିକ୍ଚର ଗୋଟେ ୟୁନିକ୍ ଟାଇପ୍ର ହେଇଛି, ଅଲଗା ଓଡ଼ିଆ ପିକ୍ଚର ଅପେକ୍ଷା ଏଇଟା ୟୁନିକ୍ ହେଇଛି। ଆଉ ଆର ଷ୍ଟୋରି ଯିଏ ଦେଖିବ ଦେଖିବ ଯିଏ ସେ ଜାଣିପାରିବ, ଯିଏ ନ ଦେଖିବ ସେ ଜମା ଜାଣିପାରିବନି। ଆମ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଥ୍ୟାଙ୍କ ୟୁ। ଷ୍ଟୋରି ଲାଇନ୍ଟା ବହୁତ ଡିଫରେଣ୍ଟ ହେଇଛି, ଘିସାପିଟା ଷ୍ଟୋରି ନାହିଁ। ଆଉ ଯେଉଁମାନେ ନୂଆ ଆକ୍ଟିଂ କରୁଛନ୍ତି ସେମାନେ ବି ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି। ଆଉ ମୋ ତରଫରେ ଗୋଟେ ଭଲ ମୁଭି, ଓଡ଼ିଆ ମୁଭି ବହୁତ ଦିନ ପରେ ଆସିଛି, ଯେଉଁଟାକି ଲୋକମାନେ ଦେଖିବେ, ଆସି ବୋର୍ଥଫୁଲ୍ ଦେଖିବା, ହେଇଗଲା। ବହୁତ ଭଲ ହେଇଛି ମୁଭି, ବହୁତ ଭଲ ଲାଗିଲା ଆମକୁ ଦେଖିକି। ଫିଲ୍ମ ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି, ଫିଲ୍ମ ବୋରିଂ ନାହିଁ, ଷ୍ଟୋରି ବହୁତ ବଢ଼ିଆ, ଭଲ ହେଇଛି, ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ହେଇଛି ଫିଲ୍ମଟା, ଏଇଟା ସୋସାଇଟି ପ୍ରତି ଭଲ ମେସେଜ୍ ଦେଉଛି ଆମମାନଙ୍କ ପାଇଁ। ଦେଖନ୍ତୁ ଫିଲ୍ମ ଭଲ, ଦେଖନ୍ତୁ ବହୁତ ଭଲ ହେଇଛି, ତା'ପରେ ଆମ ଫ୍ୟାମିଲି ଧରିକି ଦେଖିବା ପାଇଁ ବହୁତ ଭଲ ଲାଗୁଛି। ବହୁତ ଭଲ ମୁଭି ଥିଲା, ଭଲ ଲାଗିଲା, ଷ୍ଟୋରିଟା ବହୁତ ଭଲ ଥିଲା, ଓରିଜିନାଲ୍ ଷ୍ଟୋରି ଥିଲା, ମୁଭିଟା ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ମୁଭି ଥିଲା। ଶ୍ରଦ୍ଧାଙ୍କର ଆକ୍ଟିଙ୍ଗ ବି ବହୁତ ଭଲ ଲାଗିଲା, ଆଉ ଜ୍ୟୋତି ଅମ୍ଳାନ ସମସ୍ତଙ୍କ ଆକ୍ଟିଙ୍ଗ ଭଲ ଲାଗିଲା। ଆକ୍ଚୁଆଲି ଏତେ ଦିନ ପରେ, ବହୁତ ଦିନ ପରେ ଓଡ଼ିଶାରକୁ ଗୋଟେ ନୂଆ ସ୍ୱାଦର ମାନେ ଫିଲ୍ମ ଆସିଛି, ଯେଉଁଟାକି ମାନେ ପରିବାରକୁ ନେଇ ଦେଖିବା ଭଳିଆ, ଏତେ ବୋବାଲ ହେଇଛି, ଏତେ ସୁନ୍ଦର ଗୀତ, ଏତେ ପିକ୍ଚରାଇଜେସନ୍, ଏତେ ବଢ଼ିଆ ହେଇଛି, ମାନେ ଆପଣଙ୍କୁ ଦେଖିଲେ ଖୁସି ଲାଗିବ। ମୁଁ ତ ଭାବୁଛି ବୋଧେ ମୁଁ 17 ବର୍ଷ ପରେ ପ୍ରଥମ ଥର ପାଇଁ ଆସିଛି ହଲ୍କୁ, 17 ବର୍ଷ ପରେ, 2004 ପରେ ଛାଡ଼ିଛି, ମାନେ ଦେଖିନି ଟୋଟାଲ, ମାନେ ହଲ୍ ଆସେନି। ମୁଁ ଆଜି ଲାଗୁଛି ବୋଧେ ମୁଁ ଏଇ ଫିଲ୍ମକୁ ମିନିମମ୍ 3 ଥର ନ ଦେଖିଲେ ମୋ ମନାନ୍ତି ହେବନି। ଏତିକି କହିବୁ, ଫିଲ୍ମ ଅସମ ହେଇଛି, ଅସମ ଷ୍ଟୋରି, ଶ୍ରଦ୍ଧା ଦି ଅମ୍ଳାନ ଭାଇ, ଜ୍ୟୋତି ଭାଇ ସ୍ପେସିଆଲି ଅସମ ମାନେ ଆକ୍ଟିଂ ହେଇଛି। ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଜୟ ଜଗନ୍ନାଥ, ଲଭ୍ ୟୁ। ଫ୍ରମ୍ ମି ଟୁ ୟୁ ଜବରଦସ୍ତ ଫିଲ୍ମ ହେଇଛି, ମାନେ ରୋମାଣ୍ଟିକ ଅଛି, କମେଡ଼ି ଅଛି, ଫ୍ରମ୍ ମି ଟୁ ୟୁର ଟାଇଟଲ୍ ସଙ୍ଗଟା ମସ୍ତ ହେଇଛି। ତ ମୁଁ ଟିକ୍ଟକ୍ ଭିଡ଼ିଓ ଦେଖନ୍ତୁ, ମାନେ କାଲି ମିନିମମ୍ 70-80 ଜଣ ଥିଲା, ଆଜି 124 ଜଣ କରିଦେଲେଣି ଟିକ୍ଟକ୍ ଭିଡ଼ିଓ। ତ ଆପଣମାନଙ୍କୁ କହୁଛି, ତ ଫିଲ୍ମଟା ଆସି ଦେଖନ୍ତୁ, ବହୁତ ଭଲ ହେଇଛି, ବହୁତ ରୋମାଣ୍ଟିକ ଟାଇପ୍ ଫିଲ୍ମଟା ହେଇଛି। ଭଲ ଥିଲା ମୁଭି, ବେସିକାଲି ଗୋଟେ ଲଭ୍ ଷ୍ଟୋରି ଉପରେ ମୁଭି ଥିଲା। ଆଉ ଆଜିକାଲିକା ସବୁ ପିଲାମାନେ ଯେମିତି ଅନ୍ଧ ଭାବରେ ଭଲ ପାଉଛନ୍ତି, ସେଇ ଜିନିଷଟାକୁ ନ କରିକି ଆଉ କେମିତି ଭଲ ପିଲା ବାଛିବା, ଏଇ ଉପରେ ବେସିକାଲି ଷ୍ଟୋରି ଥିଲା, ନୂଆ ଷ୍ଟୋରି ଗୋଟେ।
आउ डायरेक्टर जी बहुत भल स्टोरी लाइन लिखिछन्दी आउ ओवरऑल बहुत बढ़िया मूवी थिला।